ବଡ଼ ଦୁଃଖର କଥା, ଆଜି ଅଳ୍ପ ସଂଖ୍ୟକ ସମାଜ ଓଡ଼ିଶାରେ 22 ବର୍ଷ ହେବ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଅଛି, ଯାହାର କିଛି ଉଦାହରଣ ମୁଁ ଆପଣମାନଙ୍କ ନିକଟରେ ରଖିବି। 22 ବର୍ଷ ହେବ ଓଡ଼ିଶାରେ ସଂଖ୍ୟାଲଘୁ ସମାଜର ବିକାଶ ପାଇଁ, ଆର୍ଥିକ ବିକାଶ, ସାମାଜିକ ବିକାଶ ପାଇଁ ଉଦ୍ଦିଷ୍ଟ ମାଇନରିଟି କମିଶନ ଆଜି ଗଠନ ହେଇପାରୁନି। ଆଜି ପର୍ଯ୍ୟନ୍ତ 22 ବର୍ଷ ହେଇଗଲା, ସରକାର ଗଠନ କରିନାହାନ୍ତି। 10 ବର୍ଷ ହବ ମଦ୍ରସା ବୋର୍ଡ ଅଚଳ ଅବସ୍ଥାରେ ଅଛି। 10 ବର୍ଷ ହବ ଉର୍ଦ୍ଦୁ ଏକାଡେମୀ ଅଚଳ ଅବସ୍ଥାରେ ଅଛି, ଯାହାର ଉର୍ଦ୍ଦୁ ଏକାଡେମୀର ଚିଫ୍ କନଭେନର ହେଉଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ। ଓଡ଼ିଶାରେ ହଜ୍ କମିଟି କୋଉଠି ଅଛି, ଲୋକେ ଜାଣିପାରୁନାହାନ୍ତି। ପୋଖରୀପୁଟରେ ଥିବା ହଜ୍ କମିଟି ଗୋଟେ ଗୃହ ଅଛି, ସେଠି କୁକୁର, ଗାଈ, ବିଲେଇ ଶୋଉଛନ୍ତି। ଅର୍ଥାତ୍ ହଜ୍ କମିଟିର ପୂର୍ଣ୍ଣାଙ୍ଗ କମିଟି ଗଠନ ହେଇନାହିଁ। ମେଧାବୀ ବୃତ୍ତି, ସ୍କଲାରସିପ୍ ଅଳ୍ପ ସଂଖ୍ୟକ ସମାଜର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ବନ୍ଦ କରାହେଇଛି। ଟ୍ରିପୁଲ ତଲାକ ସୁଦ୍ଧା ମହିଳାମାନଙ୍କର ବିଧବା ଭତ୍ତା ବନ୍ଦ କରାହେଇଛି। ରାଜ୍ୟରେ ବିଜୁ ଜନତା ଦଳର ସମର୍ଥିତ ଲୋକମାନଙ୍କୁ, ନେତାମାନଙ୍କୁ ବିଭିନ୍ନ ପଦପଦବୀରେ, ନିଗମରେ ଥଇଥାନ କରୁଥିବା ଅବସ୍ଥାରେ ଅଳ୍ପ ସଂଖ୍ୟକ ସମାଜ ପାଇଁ ଉଦ୍ଦିଷ୍ଟ ପାଞ୍ଚଟି ସଂସ୍ଥାରେ ନିଗମ ପଦବୀ ଖାଲି ଥିବା ଆଜି ଅଳ୍ପ ସଂଖ୍ୟକ ସମାଜ ବିରୋଧୀ ତାର ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। କାହିଁକି ସରକାର 22 ବର୍ଷ ହେବ ଅଳ୍ପ ସଂଖ୍ୟକ ସମାଜକୁ ଏଭଳି ଅବହେଳିତ ଅବସ୍ଥାରେ ରଖିଛନ୍ତି? ତାଙ୍କର ସାମାଜିକ ବିକାଶ, ଆର୍ଥିକ ବିକାଶ ପାଇଁ ସରକାର କାହିଁକି ଚିନ୍ତିତ ନୁହନ୍ତି? ବଡ଼ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଆଜି ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ଆମେ ଯେତେବେଳେ ଆସୁଛୁ, ଲୋକମାନଙ୍କ ମଧ୍ୟରେ ସେଇ ଚର୍ଚ୍ଚା, ସେଇ କଥା। ଆମେ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଅଛୁ। ଆମର ସମାଜର ବିକାଶ ପାଇଁ ରାଜ୍ୟ ସରକାର ଆଦୌ ଧ୍ୟାନ ଦେଉନାହିଁ। ବନ୍ଧୁଗଣ, ମୋର ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ମୁଁ ଚାହୁଁଛି ରାଜ୍ୟ ସରକାରଙ୍କୁ। ଆଉ କେତେ ଦିନ? 22 ବର୍ଷ ହେଇଗଲା। ସରକାର ଆମ ସମାଜର ଲୋକ, ଯିଏ ସବୁଠୁ ସରଳ ବିଶ୍ୱାସୀ ଲୋକ, ମୁସଲିମ ସମାଜର ଲୋକ, ଆମ ସମାଜର ଲୋକ ଯିଏ ଓଡ଼ିଶାରେ ଜନସଂଖ୍ୟାର ଶତକଡ଼ା 3 ଭାଗ, 3% ଅଛନ୍ତି ଓଡ଼ିଶାରେ, ତାଙ୍କର ବିକାଶ ପାଇଁ ସରକାର କାହିଁକି ଚିନ୍ତିତ ନୁହନ୍ତି? କ'ଣ କେବଳ ଭୋଟ ବ୍ୟାଙ୍କ ପାଇଁ ସଂଖ୍ୟାଲଘୁ ସମାଜକୁ ବ୍ୟବହାର କରୁଛନ୍ତି ସରକାର? କେବଳ ନିର୍ବାଚନ ଆସିଲେ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରଲୋଭନ ଦେଇ ସରକାରୀ କଳ, ସରକାରୀ